ନମସ୍କାର। କେହି ଜଣେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ସେ ପ୍ରଭୁଙ୍କୁ ବହୁତ ଖୋଜିଲେ, ପୂଜା କଲେ, ସ୍ତୁତି କଲେ, କିନ୍ତୁ କେଉଁ ଜାଗାରେ ପାଇଲେ ନାହିଁ। ଶେଷରେ ସେ ପାଇଲେ ସ୍ନେହ, ପ୍ରେମ, ସେବା ଏବଂ ଅନୁଭୂତିରେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରଜତ କୁମାର ମହାନ୍ତି ଆଜି ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ କହିବି। ବହୁତ ପୁରୁଣା ଦିନ କାଳର କଥା। ଜଣେ ରାଜା ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲେ। ସିଏ ବହୁତ ଚିନ୍ତିତ, ବହୁତ ସମୟରେ, ଅନେକ ସମୟରେ ବହୁତ ଚିନ୍ତିତ ରହୁଥିଲେ। ସନ୍ତାନ ପ୍ରାପ୍ତିଟି ପାଇଁ ବହୁତ ପରାମର୍ଶ, ତାଙ୍କର କର୍ମଚାରୀମାନଙ୍କ ସହିତ ବହୁତ ବିଚାର ବିମର୍ଶ କରୁଥିଲେ। ଥରେ ତାଙ୍କର ଜଣେ କର୍ମଚାରୀ ତାଙ୍କୁ ପରାମର୍ଶ ଦେଲେ ଯେ ଆପଣ ଗୋଟେ ତାନ୍ତ୍ରିକ ସହିତ ଯୋଗାଯୋଗ କରନ୍ତୁ, ସେ ହୁଏତ ଆପଣଙ୍କୁ କିଛି ବାଟ ଦେଖାଇ ଦେଇପାରେ। ତାଙ୍କ କଥା ଅନୁସାରେ ରାଜା ଗୋଟେ ତାନ୍ତ୍ରିକ ସହିତ ଯୋଗାଯୋଗ କଲେ ଏବଂ ସେ ତାନ୍ତ୍ରିକ ରାଜାଙ୍କୁ କହିଲା, ଆପଣଙ୍କର ପୁଅ ହେବ, କିନ୍ତୁ ଆପଣଙ୍କୁ ଗୋଟେ ପୁଅ ବଳି ଦେବାକୁ ପଡ଼ିବ। ରାଜା ସାଙ୍ଗେ ସାଙ୍ଗେ ତାଙ୍କ ରାଜ୍ୟରେ ଘୋଷଣା କଲେ ଯେ ଯଦି କୌଣସି ଲୋକ ତାଙ୍କୁ ତାଙ୍କର ଗୋଟେ ପୁତ୍ର ଦାନ କରିବ ବଳି ଦେବା ପାଇଁ, ତାହେଲେ ସେ ତା ବଦଳରେ ତାକୁ ପ୍ରଚୁର ଧନ ସମ୍ପତ୍ତି ଦେବେ। ଏ କଥା ପ୍ରଚାର ହେଲା ପରେ ସେ ରାଜ୍ୟରେ ଜଣେ ଲୋକ ଥିଲା ଯାହାର 6 ପୁଅ ଥିଲେ। ସେ ମନେ ମନେ ଚିନ୍ତା କଲା, ମୋର ତ 6 ପୁଅ ଅଛନ୍ତି, ମୁଁ ଯଦି ଗୋଟେ ପୁଅ ତାଙ୍କୁ ଦାନ କରେ, ରାଜାଙ୍କୁ ଦାନ କରେ, ତାହେଲେ ମୋର କିଛି ଅସୁବିଧା ହେବନି ଏବଂ ତା ବଦଳରେ ମୋତେ ପ୍ରଚୁର ଧନ ସମ୍ପତ୍ତି ବି ମିଳିବ। ସେଇ ହିସାବରେ ତା ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇ ତାଙ୍କ ରାଜାଙ୍କୁ ଗୋଟେ ପୁଅ ଦାନ କଲେ। ତାପରେ ରାଜା ତାନ୍ତ୍ରିକକୁ ଡାକିଲେ, ସେ ତାନ୍ତ୍ରିକକୁ ଡାକିଲେ ଏବଂ ବଳି ଦେବା ପାଇଁ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲା। ସେ ରାଜା ସେ ପିଲାଟିକୁ ପଚାରିଲେ, ତୋର ଶେଷ ଇଚ୍ଛା କ'ଣ? ସେ ପିଲାଟି କହିଲା ଯେ ମୋର ସେ ମୋତେ କିଛି ମାଟି ଏବଂ ପାଣି ଦିଅନ୍ତୁ। ଆଶ୍ଚର୍ଯ୍ୟ ହେଲେ ଯେ ମାଟି ପାଣି, ମୋତେ ମାଟି ଏବଂ ପାଣି ଦିଅନ୍ତୁ। ତାପରେ ସେ ତାର କଥା ଅନୁସାରେ ତାକୁ ମାଟି ଏବଂ ପାଣି ଦିଆଗଲା। ସେ ମାଟିରେ 4ଟି ଘର ତିଆରି କଲା। 4ଟି ଘରରୁ ତିଆରି କଲା ପରେ 4ଟି ଘରକୁ ତାପରେ ଗୋଟେ ପରେ ଗୋଟେ ସେ 3ଟି ଘର ଭାଙ୍ଗିଲା ଏବଂ ଚତୁର୍ଥ ଘର ସାମ୍ନାରେ ହାତ ଯୋଡ଼ି ନମସ୍କାର କଲା ଏବଂ ଗୁଣୁ ଗୁଣୁ ହୋଇ କିଛି କହିବାକୁ ଲାଗିଲା। ତାପରେ ରାଜା କହିସାରିଲା ପରେ ସେ ରାଜାଙ୍କୁ କହିଲା ଯେ ଏବେ ମୁଁ ପ୍ରସ୍ତୁତ ଅଛି, ଆପଣ ମୋତେ ବଳି ଚଢ଼ାଇ ପାରନ୍ତି। ରାଜା ସେ ଏବଂ ତାନ୍ତ୍ରିକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ରାଜା ପଚାରିଲେ, ତୁମେ ଏପରି କାହିଁକି କଲ? ସେ ରାଜାଙ୍କୁ ଉତ୍ତର ଦେଲା, ଦେଖନ୍ତୁ, ପ୍ରଥମ ଘରଟି ମୁଁ ପ୍ରଥମ ଘରଟି ହେଲା ମୋର ମାତା ପିତା। ମୋ ମାତା ପିତା ମୋତେ ଜନ୍ମ ଦେଲେ, ତାଙ୍କର କର୍ତ୍ତବ୍ୟ ହେଉଛି ମୋତେ ରକ୍ଷା କରିବା, କିନ୍ତୁ ସେ ଟଙ୍କା ପାଇଁ ମୋତେ ଆପଣଙ୍କୁ ବିକିଦେଲେ। ଦ୍ୱିତୀୟ ଘର, ସେଥିପାଇଁ ମୁଁ ସେ ଘରଟିକି ଭାଙ୍ଗିଦେଲି। ଦ୍ୱିତୀୟ ଘରଟି ହେଲା ମୋର ବନ୍ଧୁ ପରିଜନ, ଯେଉଁମାନେ କି ମୋର ବାପା ମାଆଙ୍କୁ ତାଙ୍କୁ ଏହି କାମ ମୋତେ ଟଙ୍କା ପାଇଁ ମୋତେ ବିକିଦେବା ପାଇଁ ତାଙ୍କୁ ସହଯୋଗ କଲେ ବା ତାଙ୍କୁ କୌଣସି ପ୍ରତିବାଦ କଲେ ନାହିଁ, ତେଣୁ ସେ ଘରଟି ମୁଁ ଭାଙ୍ଗିଦେଲି। ତୃତୀୟ ଘରଟି ହେଲା ଆପଣ ନିଜେ ରାଜା। ଜଣେ ରାଜାର କର୍ତ୍ତବ୍ୟ ହେଉଛି ତାର ପ୍ରଜାକୁ ରକ୍ଷା କରିବା, କିନ୍ତୁ ଆପଣ ମୋତେ ଆପଣଙ୍କର ସନ୍ତାନ ପାଇଁ ବଳି ଦେବାକୁ ନିଷ୍ପତ୍ତି ନେଲେ, ସେଥିପାଇଁ ସେ ଘରଟି ମୁଁ ଭାଙ୍ଗିଦେଲି। ଚତୁର୍ଥ ଘରଟି ହେଲା ଭଗବାନଙ୍କର, ତେଣୁ ସେ ଭଗବାନଙ୍କ ପାଖରେ ମୁଁ ନମସ୍କାର କରି ପ୍ରାର୍ଥନା କଲି, ପ୍ରଭୁ ମୁଁ ନିଃସ୍ୱ ହେଇ ବର୍ତ୍ତମାନ ଆପଣଙ୍କ ପାଖରେ ହାତ ଟେକିଦେଲି, ଆପଣଙ୍କ ଇଚ୍ଛା, ଆପଣ ମୋତେ ରଖିଲେ ରଖିବେ, ମାରିଲେ ମାରିବେ। ଏଇଥିପାଇଁ ମୁଁ 4ଟି ଘର ଭାଙ୍ଗିଦେଇ, 3ଟି ଘର ଭାଙ୍ଗିଦେଇ ଚତୁର୍ଥ ଘରଟି ରହିଲି ରଖିଲି ଏବଂ ଆପଣଙ୍କୁ ଏବେ କହୁଛି, ଆପଣ ଯାହା କରିବା କଥା ଆପଣ କରିବେ। ରାଜା ସେଠୁ ଏହା ଶୁଣିବା ପରେ ରାଜାଙ୍କର ମାନେ ମାନସିକ ପରିବର୍ତ୍ତନ ହେଲା। ରାଜା ଚିନ୍ତା କଲେ ଯେ ପ୍ରକୃତରେ ଯଦି ମୁଁ ଏଇ ପିଲାଟିକୁ ବଳି ଦେଇଦେଉଛି, ତାହେଲେ ମୋର ପୁତ୍ର ହେବାର ପୁତ୍ର ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, ତେଣୁ ମୁଁ ପୁତ୍ର ବଦଳରେ ଗୋଟେ ପୁତ୍ରକୁ ମାରିବା ଅପେକ୍ଷା ବରଂ ଏଇ ପୁତ୍ରଟିକୁ ଯଦି ମୁଁ ନିଜ ପୁତ୍ର ହିସାବରେ ଗ୍ରହଣ କରିନିଏ, ତାହେଲେ ଅସୁବିଧା କେଉଁଠି? ସେହି ଅନୁସାରେ ତାନ୍ତ୍ରିକ ମଧ୍ୟ ରାଜି ହେଲା ଏବଂ ସେହି ଅନୁସାରେ ସେ ପିଲାଟିକୁ ସେ ନିଜ ପୁଅ ହିସାବରେ ମାନି ନେଇଗଲେ। ତେଣୁ ଏଇ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଭଗବାନ, ଯେତେବେଳେ ମଣିଷର ସବୁ ପ୍ରକାର ସବୁ ଦ୍ୱାର ବନ୍ଦ ହୋଇଯାଏ, ସବୁଆଡ଼ୁ ସେ ହତାଶ ହୋଇଯାଏ, ସେତେବେଳେ ଭଗବାନ ତା ପାଇଁ କିଛି ନା କିଛି ଗୋଟେ ବାଟ ରଖିଥାନ୍ତି। ତେଣୁ ଭଗବାନ କେବେ ଅନ୍ୟାୟ କରନ୍ତି ନାହିଁ, ଏହା ତା'ର ବା କେବେ ଅନୁଚିତ କରନ୍ତି ନାହିଁ, ଏହା ହେଉଛି ତା'ର ଉଦାହରଣ।